ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଶୁଭଙ୍କର, ସେ ଜଣେ ଆମର ଦୁଶାସନ ବେହେରା, ଯିଏ ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର ଜଣେ ଅବସରପ୍ରାପ୍ତ, ସେ ବାଗିଡ଼ିଆ ଅଞ୍ଚଳରେ ସେ ମଧ୍ୟ ଦଣ୍ଡ ଏଇ ଯେଉଁ ସମ୍ମିଳନୀ ଯେଉଁ ଦଣ୍ଡ କୀର୍ତ୍ତନ କରନ୍ତି ତାଙ୍କର ମଧ୍ୟ ସେ ଅଛନ୍ତି, ବ୍ଲକ ଲେବୁଲ ସେକ୍ରେଟେରୀ ଅଛନ୍ତି, କଳା ପ୍ରତି ତାଙ୍କର ରୁଚି ଥାଏ। ସିଏ ଜଣେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନେ ବିକଶିତ ଭାରତ ର ମାନେ ଆଧାରରେ ସେ ଆଜି ମିଶିଲେ, ଏବଂ ଏ ମାଟିର ଲଢୁଆ ପୁଅ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଯେଉଁ ଡେଭଲପିଂ ମୁଡ଼୍ ଅଛି ଏବଂ ବିକାଶ ପାଇଁ ସମ୍ବଲପୁର ପାର୍ଲିଆମେଣ୍ଟ ପାଇଁ ତାଙ୍କ ହାତକୁ ଆହୁରି ମଜବୁତ କରିବା ପାଇଁ ସେ ଆଜି ମିଶିଛନ୍ତି, ଏବଂ ଭାରତୀୟ ଜନତା ପାର୍ଟି ଆହୁରି ସେଠି ସଶକ୍ତ ହେବ ଏ ଆଶା ବିଶ୍ୱାସ ଅଛି। ଏବଂ ଆଉ ଜଣେ ମଧ୍ୟ ପାଟକୁଣ୍ଡା ଗ୍ରାମ ପଞ୍ଚାୟତର ଯିଏ ସେ ହାଇସ୍କୁଲର ରିଟାୟାର୍ଡ଼ ମାନେ ଅବସରପ୍ରାପ୍ତ PET ଏବଂ ପରା ଗ୍ରାମ ପଞ୍ଚାୟତର ପାଞ୍ଚ ଜଣ ଆମର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମିଶିଲେ, ବିଭିନ୍ନ ଅଞ୍ଚଳରୁ ସବୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଆଜି ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଦେଖନ୍ତୁ ବହୁତ ଲୋକଙ୍କର ଉତ୍ସାହ, ଲୋକ ଗଲେ ମାନେ ଏ ମାଟିର ଲଢୁଆ ପୁଅ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ଉତ୍ସାହ ଭରିଛି ସେଇଟା ଆଉ କେଉଁଠି ନାହିଁ। ସେଠି ତାଙ୍କର ଯିଏ ଏଠି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ପ୍ରାର୍ଥୀ ଅଛି ସେ ନିଜେ କହିଥିଲେ ମୁଁ ଜଣେ କ୍ରୀତଦାସ ବୋଲି କହିଥିଲେ, ତେଣୁକରି ଲୋକ ଏବେ ସେଇ କଥାକୁ ମଧ୍ୟ ତାତ୍ସଲ୍ୟ କରୁଛନ୍ତି। ଏବଂ ତାଙ୍କର ଜଣେ ତାମିଲ ଗୁମାସ୍ତା ତ ଆପଣ ଘୁରି ବୁଲୁଛନ୍ତି କହୁଛନ୍ତି, ତେଣୁକରି ଏ ଆଧାରକୁ ନେଇକି ସେମାନେ ସେଠି ଲୋକ ତାଙ୍କୁ ରିଫ୍ୟୁଜ୍ କରୁଛନ୍ତି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ଛୁଆ, ଏଇଠୁ ସେ ତାଙ୍କର ଜନ୍ମ କର୍ମ ଏଇଠୁ ହୋଇଛି, ତେଣୁକରି ଏଇଠୁ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ଏ ଆଶା ବିଶ୍ୱାସ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।